ବୁଦ୍ଧିମାନ ଲୋକ ସବୁବେଳେ ଏକୁଟିଆ ରହିବାକୁ ଇଚ୍ଛା କରନ୍ତି। ନୂଆ ନୂଆ ତଥ୍ୟ ଜାଣିବାକୁ ଇଚ୍ଛା କରନ୍ତି। କାହା ଉପରେ ବିଶ୍ୱାସ କରି ଚଳିବାକୁ ଇଚ୍ଛା କରନ୍ତି ନାହିଁ। ସେ ନିଜେ ନିଜ ଉପରେ ବିଶ୍ୱାସ କରନ୍ତି। କାହାକୁ ନିଜର ଗୁପ୍ତ କଥା କହିବାକୁ ଭଲ ପାଆନ୍ତି ନାହିଁ ସେମାନେ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଈଶ୍ୱର ଆପଣଙ୍କୁ ଦଣ୍ଡ ଦେଉଛନ୍ତି। ଈଶ୍ୱର ଆପଣଙ୍କୁ ଦଣ୍ଡ ଦେଉନାହାନ୍ତି, ନିଜେ ନିଜକୁ ଦଣ୍ଡ ଦେଉଛନ୍ତି। କାହିଁକି ନା ମଣିଷର ବୁଝିବା ଶକ୍ତି ବହୁତ ଅଛି। ତେଣୁକରି ଭଗବାନ ମଣିଷଟିଏ ଗଢ଼ିଛନ୍ତି। ଯଦି ଖରାପ ରାସ୍ତାକୁ ଯାଉଛନ୍ତି କି ଭଲ ରାସ୍ତାକୁ ଯାଉଛନ୍ତି, ନିଜେ ଚିନ୍ତା କରନ୍ତୁ, ନିଜେ ବିଚାର କରନ୍ତୁ, ତେବେ ସେଇ ରାସ୍ତାକୁ ଯାଆନ୍ତୁ। ଯଦି ଜାଣିଶୁଣି ଖରାପ ରାସ୍ତାକୁ ଯିବେ, ତାହେଲେ ଆପଣ ଦଣ୍ଡ ପାଇବେନି ତ କିଏ ଦଣ୍ଡ ପାଇବ? ନିଜେ ନିଜକୁ ଦଣ୍ଡ ଦେଉଛନ୍ତି। ତେଣୁକରି ଆମେ ଯଦି କୁକୁରକୁ 5 ଦିନ ଖାଇବାକୁ ଦେଇଥିବା, କୁକୁର ଆମକୁ 2 ଦିନ ଭିତରେ ଆମକୁ ସାହାଯ୍ୟ କରିକି ଦେଖେଇବ। ଯଦି ମଣିଷକୁ 3 ବର୍ଷ ଖାଇବାକୁ ଦେଇଥିବେ, ସେ 2 ଦିନ ଭିତରେ ଆପଣଙ୍କୁ ଭୁଲିଯିବ। ତେଣୁକରି ଆପଣ ଆପଣଙ୍କୁ ସୁଧାରନ୍ତୁ। ମଣିଷକୁ ଦେଖନ୍ତୁ, କିଏ କେଉଁ ଭଳିଆ ଲୋକ, ତା ପାଖରେ ସେଇ ଭଳିଆ ଚଳିବା ଦରକାର। କୁକୁର ହେଲା ନିମକ ସଚ୍ଚା। ଯଦି ସେ ପଶୁ ହେଇକି ବୁଝିପାରୁଛି, ତାହେଲେ ଆମେ ତ ଛାର ମଣିଷ। ଆମେ ମଣିଷକୁ ଧୋକା ଦେଉଛେ। ପଶୁ ତ କେବେ କାହାକୁ ଧୋକା ଦେଉନି, ତାଙ୍କର ୟୁନିଟ୍ ଅଛି, ଆମର ୟୁନିଟ୍ ନାହିଁ। ମଣିଷକୁ ଧୋକା ଦେଉଛି, ହାରାମି କରୁଛି। ତେଣୁକରି ଭଗବାନ ଆମକୁ ବୁଝିବା ଶକ୍ତି ଦେଇଛନ୍ତି। କାହାକୁ କ'ଣ କହିବା ପୂର୍ବରୁ ଆମେ ବାଛ ବିଚାର କରିବା, ଆମେ ସେଇଟା ଚିନ୍ତା କରିବା, ଭଲ ମନ୍ଦ ବିଚାର କରିବା। କୌଣସି ଜିନିଷରେ ଆମେ ଜିଦ୍ ଧରିବା ନାହିଁ। ଯଦି ଆମେ ରାଗରୁଷ କରିବା କି ଜିଦ୍ କରିବା, ତାହେଲେ ଆମେ ନିଜ ଲୋକ ହଉ କି ପାଖ ଲୋକ ହଉ, ସେମାନଙ୍କ ପାଖରୁ ବହୁତ ଦୂରକୁ ପଳେଇବା। ପଛରେ ଭାବିଲା ବେଳକୁ ଆଉ କିଛି ନଥିବ। ତେଣୁକରି ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ।